ଜୟ ଜଗନ୍ନାଥ ସମସ୍ତଙ୍କୁ, welcome to my mini vlog। ତ ସକାଳୁ ସକାଳୁ ନୂଆ ବର୍ଷର ସକାଳ ଏଇଟା ଆମର ରହୁଛି। ସକାଳୁ ସକାଳୁ ଏ ଜିନିଷ ସବୁ ସକାଳୁ ମୋ ହଜବେଣ୍ଡକୁ ଚା କରିକି ଦେଇଦେଲି। ତାପରେ ଏପଟେ ଶାଗ ମଉସା ଆସିକି ଡାକିଲେ। ଶାଗ ଆଜି ମାନେ ଫାଷ୍ଟ ଦିନ ସକାଳ ନୂଆ ବର୍ଷରେ ମୋତେ ଭଲ ଗ୍ରୀନ୍ ଗ୍ରୀନ୍ ପରିବା ମିଳିଲା, ବହୁତ ଖୁସି ଲାଗିଲା। ସେ ଯେତେବେଳେ ଆସନ୍ତି ମୋତେ ଡାକନ୍ତି। ମୁଁ ରୁମ୍ରେ ଥିଲେ ମୁଁ ଯାଏ, ତାଙ୍କଠୁ ନେଇକି ଆସେ। ପୁରା ଗ୍ରୀନ୍ ଗ୍ରୀନ୍ ପୁରା, ସେ ତ ସାଙ୍ଗେ ସାଙ୍ଗେ କାଟିକି ହିଁ ଆଣିଥିଲେ। ମୁଁ ତାଙ୍କଠୁ ଫାଷ୍ଟ ରଖିଲି। ସେ ଯେହେତୁ କହିଲେ, ନୂଆ ବର୍ଷ ମା, ଆପଣ ଫାଷ୍ଟ ବୟନ କରୁଛନ୍ତି, ତ ଫ୍ରିରେ ଗୋଟେ ଆଉ ଥରେ ପୁଣି ଡାକିକି ପଛରେ ପୁଣି ଗୋଟେ ପାଳଙ୍ଗ ଦେଇ ଦୁଇ ବିଡ଼ା ମୋତେ ଦେଲେ। କହିଲେ, ନିଅନ୍ତୁ, ଆଜି ନୂଆ ବର୍ଷଟା। ଏମିତି ହିଁ ମୋର ସକାଳ ଥିଲା। ମୁଁ ତାଙ୍କଠୁ ଶାଗ ନେଇକି ପଳେଇ ଆସିଲି ସାଙ୍ଗେ ସାଙ୍ଗେ। ମୋ ହଜବେଣ୍ଡ ଅଫିସ୍ ଯିବେ ବୋଲି ତାଙ୍କ ପାଇଁ ମୁଁ ଶାଗ ଆଳୁ ତରକାରୀ ବନେଇ ଦେଉଛି। ଦେଖନ୍ତୁ, ସବୁ ସେଥିରେ ମୁଁ ପକାଇ ଦେଇଛି। ତେଲ ପକାଇକି, ପିଆଜ ପକାଇକି, ଆଳୁ କାଟିକି ପକାଇକି ତାକୁ ଟିକେ ଘୋଡ଼େଇ ଦେଇଥିଲି ସିଝିବା ପାଇଁ। ତାପରେ ରସୁଣ, କଞ୍ଚା ଲଙ୍କା ପକାଇକି ତାକୁ ମୁଁ ପୁରା ଘୋଡ଼େଇ ଦେଇଥିଲି। ଟିକେ ଆଳୁ ସିଝିଲା ବେଳକୁ ସେଥିରେ ସବୁ ମସଲା ଗୁଡ଼ିକ ମୁଁ ପକାଇ ଦେଉଛି। ପ୍ରଥମେ ତା ଦେହରେ ମୁଁ ହଳଦୀ ପାଉଡ଼ର ପକାଉଛି, ତାପରେ କାଶ୍ମୀରୀ ଲଙ୍କା ପାଉଡ଼ର, ଗୋଟେ ଧନିଆ ପାଉଡ଼ର ସବୁ ପକାଇକି ତାକୁ ମୁଁ ଘାଣ୍ଟି ଦେଲି। ତାପରେ ପାଳଙ୍ଗ ଶାଗ ଧୋଇକି ତାକୁ ଭଲସେ ସଫା କରିକି ମୁଁ ରଖିଥିଲି, ତାକୁ ପକାଇଦେଲି। ସେ କାହିଁକିନା ବହୁତ ଦେଖାହେଉଛି, ତାକୁ ଏମିତି ଦାବିକି ରଖିଦେଲେ ସେ ତା ଦେହରେ ମିଶିଯିବ। ଦେଖନ୍ତୁ, ସେ ତା ସାଙ୍ଗେ ମିଶିଗଲା। ଶାଗରୁ ପାଣି ବାହାରୁଛି କେମିତି। ତ ଶାଗରୁ ପାଣି ବାହାରୁଛି, କେତେ ପାଣି ବାହାରୁଛି ଦେଖନ୍ତୁ। ମୁଁ ଧୋଇକି ରଖିଥିଲି ଛାଣିକି, ତଥାପି ପାଣି ବାହାରୁଛି। ପାଣି ଟିକେ ମରିଗଲା। ତାପରେ ମୁଁ ତାକୁ ଗରମ ମସଲା ଟିକେ ପକାଇକି ତାକୁ ଟିକେ ଆଉ ଟିକେ ଘୋଡ଼େଇ ଦେବେ। ଦେଖିବେ, ପୁରା ଶାଗଟା, ପୁରା ଶାଗ ଆଳୁ ତରକାରୀ ମସ୍ତ ଲାଗିବ, ପାଳଙ୍ଗ ଆଳୁ ତରକାରୀ। କାହିଁକିନା ମୁଁ ଫାଷ୍ଟ ଟାଇମ୍ ସେଦିନ ବନେଇଥିଲି, କିନ୍ତୁ ଟେଷ୍ଟ ବି ଭଲ ଥିଲା। କାହିଁକିନା ମୁଁ ରୋଷେଇ କେବେ କରିବାକୁ ଭଲ ପାଏ ନା, ତ ଟିକେ ସେଦିନ ରୋଷେଇ କରିବାକୁ ଚେଷ୍ଟା କଲି। ଫାଷ୍ଟ ଦିନ ଯେହେତୁ ଟିକେ କହିଲି, ଶାଗଟା ଆଣିଛି, ଟାଇମ୍ ହେବନି, ପୁଅ ଯେହେତୁ ମୋତେ ହଇରାଣ କରିବ, ସେଥିପାଇଁ ମୁଁ ତରକାରୀଟା ବନେଇଦେଲି। ଏପଟେ ଗରମ ମସଲା ପକାଇ ଦେଉଛି। ଗରମ ମସଲା ପକାଇ ଓହ୍ଲେଇ ଦେଲି। ଏପଟେ ସକାଳୁ ସକାଳୁ ମୋ ପୁଅ ଉଠି ଯାଇଥିଲା। ତାକୁ ଗୁଡ଼୍ ମର୍ଣ୍ଣିଂ କହିକି ତାକୁ ଟିକେ ଗେଲ କରିଦେଲି। ତାପରେ ମୋ ପୁଅକୁ ଟିକେ ଏକ୍ସରସାଇଜ୍ କରେଇଦେଲି। ତାପରେ ଇଭିନିଂକୁ ମୋର ଡାଇରେକ୍ଟ ପଳେଇ ଆସିଲି ସେଲିବ୍ରେସନ୍ କରିବା ପାଇଁ। ମୋ ହଜବେଣ୍ଡ ଆଣିଥିଲେ ଛୋଟ କେକ୍ ଗୋଟେ। କହିଲେ, ହାପି ନ୍ୟୁ ଇୟର୍ ସେଲିବ୍ରେସନ୍ କରିଦେ। ମୁଁ କହୁଛି, କିଏ ଖାଇବା ଆସନ୍ତୁ। ଦେଖନ୍ତୁ, ମୋର ଏମିତି ହେଇଥିଲା।